ଆଜିର ଶିଶୁ କାଲିର ଭବିଷ୍ୟତ, ସେଥିପାଇଁ ଛୋଟବେଳୁ ପିଲାମାନଙ୍କର ସଠିକ୍ ଯତ୍ନ ନେବା ସହ ସେମାନଙ୍କୁ ଉତ୍ତମ ଶିକ୍ଷା ଦିଆଯାଏ। ବିଶେଷ କରି ଆମେ ଛୋଟବେଳୁ ପିଲାମାନଙ୍କର ସଠିକ୍ ଯତ୍ନ ନେବା ଆବଶ୍ୟକ। ଶିଶୁମାନଙ୍କର ସୁରକ୍ଷା ପାଇଁ ପ୍ରତିବର୍ଷ ନଭେମ୍ବର 7 ତାରିଖକୁ ଶିଶୁ ସୁରକ୍ଷା ଦିବସ ରୂପେ ପାଳନ କରାଯାଉଥିବା ବେଳେ ନବଜାତ ଶିଶୁ ସୁରକ୍ଷା ଉପରେ ସଚେତନ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଶିଶୁମାନଙ୍କର ସଠିକ୍ ଯତ୍ନ ନେବା ଆବଶ୍ୟକ। ଆଉ ଏବେ ଶୀତଦିନ ଆସିଗଲାଣି, ଏହି ଦିନ ନବଜାତକ ଯତ୍ନ ନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଶୀତଦିନେ ନବଜାତ ଶିଶୁମାନଙ୍କର ଯତ୍ନ ନେବା କିପରି। ଶୀତଦିନେ ପ୍ରଥମେ ମା'ମାନେ ନିଜେ ସବୁ ଦିଗ ପ୍ରତି ସତର୍କ ହେବା ସହିତ ନିଜକୁ ସୁରକ୍ଷିତ ରଖିବା ଆବଶ୍ୟକ, କାରଣ ମା'ମାନଙ୍କର ଯାହା ହୁଏ ଏହାର ସିଧାସଳଖ ପ୍ରଭାବ ଶିଶୁମାନଙ୍କ ଉପରେ ପଡ଼ିଥାଏ। ଏହା ସହ ଶୀତଦିନେ ବାହାରର ତାପମାତ୍ରା କମ୍ ଥିବାରୁ ଛୋଟ ଛୁଆଙ୍କୁ ବାହାରକୁ ନେବା ଉଚିତ ନୁହେଁ। ଏହା ସହ ଏକ କୋଠରୀରେ ରଖିବା ଦରକାର ଯାହାର ତାପମାତ୍ରା 25-27 ଡିଗ୍ରୀ ହୋଇଥିବ। ଶୀତଦିନେ ଶିଶୁମାନଙ୍କର ସ୍ନାନ ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ଅଧିକ ଥଣ୍ଡା ହେଉଥିଲେ ପିଲାଙ୍କୁ ପ୍ରତିଦିନ ସ୍ନାନ ନ କରି 2 କିମ୍ବା 3 ଦିନରେ ଥରେ ସ୍ନାନ କରାଇବା ଉଚିତ। ସ୍ନାନ ପରେ ଶିଶୁଙ୍କୁ ତେଲ ମାଲିସ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ସହ ଧ୍ୟାନ ଦେବେ ଯେ ଶିଶୁମାନଙ୍କୁ ଅଲଗା ତେଲ ନ ଲଗାଇ ବାଦାମ ତେଲ ଓ ନଡ଼ିଆ ତେଲ ଲଗାଇବା ଉଚିତ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଉଷୁମ ପୋଷାକ ଉପରେ ଧ୍ୟାନ ଦେବା ଉଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମା କ୍ଷୀର। ମା କ୍ଷୀର ଶିଶୁ ପାଇଁ ଅମୃତ ସମାନ ହୋଇଥାଏ, ତେଣୁ ଏଥିରେ କେବେ ହେଲେ ଅବହେଳା କରନ୍ତୁ ନାହିଁ, ଯାହାଦ୍ୱାରା ଜଣେ ଶିଶୁ ସଠିକ୍ ପୋଷଣ ପାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।